শুনি না যে দোচরণ কম্পই বদন
बेसाना जगम को दोष न होता सत्य जगामिना मरो भौणी को किए एने शास्ति देला निजा मुंडा रे किया पत्थर मारी अछि समुद्र भीतर के अपनी लगाई थी रावण और भौणी बोले तांको जड़ा नहीं कहो भौणी सारे बेटा धारी कहीं हो सकती मते मोर प्रयास करो अवश्य मंत्री तुम मोर देव नाथ श्रवण क्षेत्र कर सकती सब मेरे पत्नी सारे बाबाई अवश्य मंत्री सुरपाने की कोई भाई सोना
धर्माश्रय करी श्री राम लक्ष्मण गुरु अଛନ୍ତି बने तुमे जाओ नहीं स्वामी तुमे जाओ नहीं नहीं मंदोदरी मो केते मात्र मानि नाही मोर भौणीर प्रतिशोध लेवा पाई अवश्य
ମାର୍ଚି ଅଟେ ମୁଁ ମାର୍ଚି ଅଟେ। ଓ ଭଣ୍ଡା କାହା ଭୟରେ ତମରେ ରୁଚି ଅଛ? ରାବଣ ପାଶେ ମାରୁଛି କଚା ହଇ ତାକୁ କେତେ କାଳେ ଦୋଷାନନ ଆସି ରହେ ତାକୁ ମାରୁତି ବଦନ ଛୋରି ରାବଣ ହଇ ରାବଣ ହଇ ଜୟ ଭାଇ ଆସି ଅତି ବହୁ ଅତି ମୁହି ବହୁ ଅତି ମୁହି Oh,
ହୀରା ନୀଳ ମୋତି ମାଣିକ୍ୟରେ ଜଡ଼ିତ ହୋଇଥିବ। ରୂପର ଦୁଇଟି ଶିର, ଗୋଟିଏ ଶିର ଉପର ମଧ୍ୟ ଦେଖୁଥିବ, ଗୋଟିଏ ତଳକୁ ଦେଖୁଥିବ। ରାବଣର ବାଣୀ ଶୁଣିବିର ରାବଣର ବାଣୀ ଶୁଣିବିର ଧୀରେ କହେ ମାରୁ ଝିଅ ସୁର ଧୀରେ କରେ ମାରୋ ଝିଅ ସୁର ବୁଦ୍ଧି ତତେ କେଦେ ଲାଗୁ ପତେ ଏଉ ବୁଦ୍ଧି ତତେ କେବେ ଲାଗୁ ପଦେ ନିଶ୍ଚେ ଜାଣିମ ରଣ ତୋର ରାଜନ ନିଶ୍ଚେ ମଣି ମରଣ ରାଜନ ରାମ ସଙ୍ଗେ ବିବାଦ ରାମ ସଙ୍ଗେ ବିବାଦ ତୋର ସେଉ ଝିଣି ପାରେ ତିନି ପୁର ସେଉ ଝିଣି ପାରେ ତିନି ପୁର କାଳେ ମିଥିଲାରୁ ଶିବ ଧନୁବନ କାଳେ ମିଥିଲାରୁ ଜୟ ପରାଇରୁ ପରାଣୀର ରାଜନ ଘରେ ପଲାଇଲୁ ପରାବୀର ରାଜନ। ହେ ରାଜା କେଶର ହେଉ ପରି ବୁଦ୍ଧି ତତେ କେ ଦେଇଅଛି। ତୋର ମୃତ୍ୟୁ ନିକଟ ହେଲା, ତୁ କେତେ ମାତ୍ର ବିବାଦ କରନା। ମୁଁ ତ ନ ଯିବିରା ମୋ ପାଶକୁ ମୁଁ ତ ନ ଯିବି ରାମ ପାଶକୁ। ଭୂତ ଫେରି ଯାଅ ମନ୍ଦିରକୁ ତୁ ତ ଫେରି ଯାଅ ମନ୍ଦିରକୁ। ଘରେ ସଦାଶିବ ମନ ତୁନ କର ଗୋଏ ସଦାଶିବ ମନ ତୁନ କର। ଆଲୋକୁଟ ବିଷ ଖାଇବାକୁ ରାଜନ କାଳ କୁଟ ବିଷ ଖାଇବାକୁ ରାଜନ। ହେ ରାଜା ଲଙ୍କେଶ୍ୱର, ମୁଁ କେତେ ମାତ୍ର ରାମବାସକୁ ଯିବି ନାହିଁ। କାଳ କୁଟ ବିଷ ଖାଇବାକୁ କାହିଁକି ଶ୍ରଦ୍ଧା କରୁଅଛୁ। ଜନକ ଦୁଇଟା ଯେ ଅଟନ୍ତି ତୀକ୍ଷ୍ଣ ବାଳ। ତାଙ୍କୁ ଛୁଇଁଲେ ତୁ ମରିବୁ ଲଙ୍କ ପାର। ଲଙ୍କେଶ୍ୱର ଜନକ ଦୁଇଟା ତୀକ୍ଷ୍ଣ ଶର ଅଟନ୍ତି। ତାଙ୍କୁ ଛୁଇଁ
सुस्वागत या प्रभावती नदस्त समुद्र मत्स्यदय समुद्र भक्तिप्रे रावण राय बंधे कमर एही घरे घरे सेवन करबी जीवा पतिता हाय विधाता कोण करबी एबे मोर मन पड़ला ए असुर हस्तरे बोले नरक राम हस्तरे बोले चलो पास है और उठाए तो किछु उपाय ना हे मां